ଦାଢ଼ି ନଥିବା ପୁଷ୍ପା ହଉ ଉଡିଗଲା ଖଣ୍ଡିଆ କୁଣ୍ଡିଆ ଢୁକୁନି ଭୁଲି ଗଲା ଫାର୍ଷ୍ଟ ଟାଇମ୍ ଆମ ଗାଁ ମଝିରେ ସୁଟିଂ ଷ୍ଟାର୍ଟ ହେଇଛି ଗାଁ ଦାଣ୍ଡରେ ନହେଲେ ଆମେ ବାହାରେ କରୁ ସୁଟିଂ ସ୍ୱର ଭାଇ ବୁଝାଉଛନ୍ତି ଆକ୍ଟିଂ କେମିତି ହବ ତାଙ୍କର ଡାଇଲଗ୍ ସବୁ ତାଙ୍କୁ ବୁଝାଉଛନ୍ତି ଡାଇରେକ୍ଟିଂ କରୁଛନ୍ତି ଭିଡ଼ିଓ ଟି ଷ୍ଟାର୍ଟ ହେବାକୁ ଯାଇଛି କ୍ୟାମେରାମ୍ୟାନ୍ ପୁରା ଶୋଇ ଆଣ୍ଠେ ପେଟେଇକି ଭିଡ଼ିଓ କରୁଛନ୍ତି ରାସ୍ତାରେ ଗାଡ଼ି ଆସିବା କାରଣରୁ ସବୁ ଆମ ସରପଞ୍ଚ ପ୍ରଧାନ ବସି ପଡ଼ୁଛନ୍ତି ଛୁଆମାନେ ସବୁ ଆଗ୍ରହ ସହକାର ଦେଖୁଛନ୍ତି ଗାଁ ଲୋକ ରୁଣ୍ଡ ହେଇଗଲାଣି ଭିଡ଼ିଓ ପାଇଁ ଆଉ ଦୁଇଟା ଆମର ସାଇଡ୍ ଆକ୍ଟର ଚାଲି ଚାଲି ଆସୁଛନ୍ତି ସାଇଡ୍ ଆକ୍ଟର ଦୁଇ ଜଣ ଚାଲି ଚାଲି ଆସୁଛନ୍ତି କାହିଁକି ଭିଡ଼ିଓ ଟିକେ ବିଳମ୍ବରେ ଷ୍ଟାର୍ଟ ହେଲେ ଛୁଆଟି ବହୁତ ଆଗ୍ରହ ସହକାର ଦୌଡ଼ି ଆସିଛି ସବୁ ଛୁଆମାନେ ବହୁତ ବ୍ୟସ୍ତ ହେଇଗଲେଣି ଭିଡ଼ିଓ ଦେଖିବା ପାଇଁ ଗାଁରେ ବର୍ତ୍ତମାନ ଭିଡ଼ ଲାଗିଲା ଫାର୍ଷ୍ଟ ଟାଇମ୍ ଗାଁ ମଝିରେ ବାର ବାର ଭିଡ଼ିଓରେ ଡିଷ୍ଟର୍ବାନ୍ସ ହେଉଛି ଗାଡ଼ି ପଳେଇ ଆସୁଛି ରାସ୍ତା ମଝିରେ ଯେହେତୁ ଭିଡ଼ିଓ ଏଇଠି ରିଟେକ୍ ପରେ ରିଟେକ୍ ହେଉଛି ଆମର ଡାଇଲଗ୍ରେ ଟିକେ ରହିଯାଉଛନ୍ତି ସରପଞ୍ଚ ହଉ ସ୍ତ୍ରୀ ଲୋକମାନେ ତାଙ୍କୁ ବହୁତ ଯାହା ହଉ ଗାଁର ସ୍ତ୍ରୀ ଲୋକମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ସ୍କ୍ରିପ୍ଟ ଉପରେ ବି ନୂଆ ନୂଆ କିଛି ଡାଇଲଗ୍ ଆଡ୍ ହେଉଛି ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓରେ ଆମର ଏଇନା ଆଲବମ୍ ହିରୋ ପହଞ୍ଚିଗଲା ସୁଟିଂ ସାଇଟ୍ରେ ପୁରା ଗାଁ ମଝିରେ ଆମର ସୁଟିଂ ଚାଲିଛି ଆମର ଜଣେ ଆଲବମ୍ ହିରୋ ତାଙ୍କର ନିଜର ପର୍ସନାଲ୍ ଚ୍ୟାନେଲ୍ ଅଛି ଆଲବମ୍ରେ ଲାଜଉଛନ୍ତି ଟିକେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହେଉଛି ତ ତାଙ୍କର ନହେଲେ ସିଏ ପୁରା କ୍ୟୁଟ୍ ଫେସ୍ ହିରୋ ଫେସ୍ ଦିଅନ୍ତି କ୍ୟାମେରାମ୍ୟାନ୍ ସୁଟିଂ କରିକରି ପୁରା ବ୍ୟାଣ୍ଡ ହେଇଯାଇଛନ୍ତି ବକ୍ର ରେଖାରେ ସୁଟିଂ ଷ୍ଟାର୍ଟ କଲେଣି କ୍ୟାମେରାମ୍ୟାନ୍ଙ୍କର ଦେଖ କ'ଣ ଅବସ୍ଥା ହେଇଛି ପୁରା ବକ୍ର ରେଖା ଆଉ ଏଠି ଆମର ଆଲବମ୍ ହିରୋ ଟିକେ ଡାଇଲଗ୍ ଭୁଲି ଯାଉଛନ୍ତି ନର୍ଭସ୍ ଅଛନ୍ତି ବୋଧେ ଇଏ ଦାଢ଼ି ନଥିବା ପୁଷ୍ପା ଏଇଠି ଆଜିକାର ସେକ୍ସନ୍ ର ଭିଡ଼ିଓ ସରିଗଲା ବିକି ଭାଇ ସୌରଭ ଭାଇ ତାଙ୍କର ଷଡ଼ଯନ୍ତ୍ର ଲଗେଇଛନ୍ତି ଭିତିରିଆ କେମିତି ଶକୁନି ର ଷଡ଼ଯନ୍ତ୍ର ରେ ସରପଞ୍ଚ ଏବେ କହୁଛନ୍ତି ବୁଝିଲ ଭାଇ ଏଥର ଆମ ଏଥର ସରପଞ୍ଚ ଭାବରେ କୁନୁ ହେଇକି ନିହାତି ବୁଝିଲ ଏମିତି ମୁଁ ତଳେ ପଡ଼ିନି ଆଉ ଏ ଧୋତିର ବା ଜନ୍ଦାର ପଶି ନାଇଁ ମୁଁ ମତେ କାହିଁ ନାଗୁ ନାହିଁ ଜିତିଲା ଭଳିଆ ସିଏ କର କର ତାହେଲେ ଏତେ କଥା ନାଇଁ କୁନୁ ନିଶ୍ଚୟ ଜିତିବ ଆଉ ଜିତିବ ରେ କିଏ ଜିତିବ କିଛି ହବ ନାଇଁ ଆଉ ଆସ ଘର ଆଡେ ଆସ ଘର ଆଡେ ସନ୍ଧ୍ୟା ବେଳକୁ ଆସ ଭାଇ
ଆଣିବୁ ନାଣ୍ଡୁକୁ ନାଣ୍ଡୁ ତୁ କିଛି ଅପେକ୍ଷା କରନା ବସ୍ତୁ ଭଲା ହଁ ଏଇଠି ବସ୍ତା ତୁ ଏଇଠି ବସ୍ତା ସେଇଟା କହୁନୁ ବାଣ୍ଟିଦେଲି ସ୍କେବିଡଲ ଉଡିଗଲା ବାଣ୍ଟିଦେଲି ସ୍କେବିଡଲ ଉଡିଗଲା ଖଣ୍ଡିଆ ବାଣ୍ଟିଦେଲି ସ୍କେବିଡଲ ଉଡିଗଲା କୁଣ୍ଡିଆ ଭଉଣୀକି ନମସ୍କାର ମା ମାନଙ୍କୁ ମୋର ମୁଣ୍ଡିଆ ରହିଲା ଯେ ଗୁଡ଼ା ଧରିକି ଏଟା ଖୋଲି ଯିବ ପଛଆଠଟା ଗୁଡ଼ା ଧରିକି ଏଟା ଖୋଲି ଯିବ ପଛଆଠଟା ମାଉସୀ ଘର ପାଇଛ ଲାଟିନ କଥା ଏଥର ଆମ କୁନୁ ଭାଇକି ଖୋଇନି ଚିନ୍ତା ଭୋଟଟା ଦିଅ ଭାଇଙ୍କ ଘର ପା ଶହେ ଲାଟିନି ସିରିଏଲ ଆଇ ଖେଳ ଝାଡା ଫେରୁଥିବ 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 କଥା ଏଗୁଡାକ ଦାଢ଼ି ନଦିଆ ପୁଷ୍ପା ହଉ ଦାଢ଼ି ନଦିଆ ପୁଷ୍ପା ହଉ କଥା ଆମେ ଭାଇ ମୋର ଭୁଲ ଭାଇ ମୋର ଭୁଲ ହେଇଛି ଖଣି ଚିନ୍ତ ଜିନ୍ଦାବାଦ ଭାଇ ମୋର ଭୁଲ ହେଇଗଲା ସେଇ ଦୀପଦ ମନେ ରହୁନି ଭାଇ ମୋର ଭାଇ ଭାଇ ବାହାରିକି ଅଛନ୍ତି କୁନୁ ରେ ଯା ହେଲା ହେଲା ମତେ ତୁ ଟିକେ କ୍ଷମା କରିଦେ ଆମ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କରିବ ଜାଣ ବାଣ୍ଡି ବାଣ୍ଡିବା ମୁଁ ଜିତିଯିବି ଖାରେ ପ୍ରଧାନ ଏଇ ଟୁଟୁ ଭାଇ ନା ହଉ ମୋର ଗୋଟେ ଖଇନି ଥିଲା ନା ଆଉ ଜୟ ଜଗନ୍ନାଥ।